राजधानी भुवनेश्वर केबे भांगिब बेआईन कोठा बेआईन कोठा भांगिबा प्रसंगे बीएमसी को दोष ठेलिला बीडीए 194 कोठा भांगिब बोली पूर्वतन मंत्री प्रताप जेना घोषणा करथिले। एबे बीएमसी उपरकु दोष ठेलुची बीडीए। एबे भुवनेश्वर 487 टी बेआईन कोठा रहिछि। राजधानी भुवनेश्वर केबे भांगिब बेआईन कोठा भांगिबा प्रसंगे बीएमसी को दोष ठेलिला बीडीए 194 कोठा भांगिब बोली पूर्वतन मंत्री प्रताप जेना घोषणा करथिले। एबे बीएमसी उपरकु दोष ठेलुची बीडीए। एबे भुवनेश्वर 487 टी बेआईन कोठा रहिछि। ସେମିତି ଖାଲି ଭାଙ୍ଗିଦେଲେ ତ ହେବନି, ତା ପାଇଁ ବି କିଛି ଗୋଟେ ସୁଟେବଲ୍ ସମାଧାନ କରିବାକୁ ହିଁ ପଡ଼ିବ। ଡିପାର୍ଟମେଣ୍ଟରୁ ମଗାଇଛି କିଛି ଇଲିଗାଲ ଘର କେତେ ଅଛି କ'ଣ ସେଇଟାର ସର୍ଭେ ବି ଚାଲିଛି। ବହୁତ ବେଆଇନ ପାଇଁ ଗୋଟେ ହେଲା ସର୍ବକ୍ଷମାରେ କିଛି ଲୋକ ରେଗୁଲାରାଇଜ୍ କଲେ, ଆଉ କିଛି ଅନଅଥରାଇଜ୍ କେସ୍ ବୁକ୍ ହୋଇଥାଇପାରେ, କେତେ ଜଣ ଷ୍ଟେ ଆଣିଥାଇପାରନ୍ତି, କେତେ ଜଣ ଆପିଲ୍ କୋର୍ଟକୁ ଯାଇପାରିଥାଇପାରନ୍ତି। ତାପରେ ବର୍ତ୍ତମାନ ବିଏମ୍ସି ଏରିଆ ଭିତରେ ଆମର ଆଉ ଜୁରିଡିକ୍ସନ୍ ନାହିଁ ଫର୍ ଡିମୋଲିସନ୍ ଅଫ୍ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ, ସେଇଟା ତାଙ୍କର କୋର୍ଟ ଅର୍ଡ଼ର ଦେବ, ବିଏମ୍ସିର କୋର୍ଟ ଅର୍ଡ଼ର କରିବ, ବିଏମ୍ସି କୋର୍ଟ ଏକ୍ଜିକ୍ୟୁଟ୍ କରିବ। ବାସ୍ ଭାଙ୍ଗିଲା ବେଳେ ଆମର ଲୋକ ଯାଉଛନ୍ତି, ଆଜ୍ ଏ କମ୍ବାଇନ୍ ଟିମ୍ ଯାଉଛି, ପୋଲିସ ବିଏମ୍ସି ବିଡ଼ିଏ ଟିମ୍ ଫର୍ ଏକ୍ଜିକ୍ୟୁସନ୍, ଦ୍ୟାଟ୍ ପାର୍ଟ ୱି ଆର୍ ଟେକିଂ। ତେବେ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ବିଏମ୍ସି ଏବଂ ବିଡ଼ିଏ ଆରୋପ ପ୍ରତ୍ୟାରୋପ ଭିତରେ କଥା ଉଠୁଛି ଯେ ଯେଉଁ 487 ବେଆଇନ କୋଠା କଥା କହୁଛି ତାହା କେବେ ଭାଙ୍ଗିବ, ଏବଂ ଯେଉଁ 194 କୋଠା ଭାଙ୍ଗିବ ବୋଲି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଥିଲେ ତାହା କେବେ ଭାଙ୍ଗିବ, ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିବ୍ୟଜ୍ୟୋତି, ଦେଖନ୍ତୁ, ମନ୍ଦାକିନୀ ସମୟରେ ଗତକାଲି ଦିଲ୍ଲୀ ନୋଏଡ଼ାର ଯେଉଁ ଟ୍ୱିନ୍ ଟାୱାରକୁ ଭଙ୍ଗାଗଲା, ଏଥିରୁ ଗୋଟେ କଥା ସ୍ପଷ୍ଟ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି, ଏବଂ ବିଲ୍ଡର ଏବଂ ସରକାରୀ ସଂସ୍ଥା ଭିତରେ ଯେଉଁ ନେକ୍ସସ୍ ଚାଲିଛି ତା'ର ଗୋଟିଏ ବଡ଼ ପ୍ରମାଣ ଥିଲା ଏଇ ଯେଉଁ ଦିଲ୍ଲୀ ନୋଏଡ଼ାର ଟ୍ୱିନ୍ ଟାୱାର। ଏବଂ ଯଦି ସେହି କ୍ରମରେ ଦେଖିବେ, ଓଡ଼ିଶାରେ ମଧ୍ୟ ଏଭଳି ଅନେକ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି ଯେଉଁଥିରେ କୋଠା ନିର୍ମାଣର କୌଣସି ନିୟମକୁ ମଧ୍ୟ ଅନୁପାଳନ କରାଯାଏ ନାହିଁ। ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ ସରକାର ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି। ଗୋଟିଏ ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଖିବେ, ମାର୍ଚ୍ଚ 30 2021 ମସିହାରେ ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ବା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯିଏ ଥିଲେ ପ୍ରତାପ ଜେନା, ସେ ବିଧାନସଭା ଉତ୍ତର ରଖିଥିଲେ ଯେ ଯାହା ରାଜ୍ୟରେ 487 ବେଆଇନ କୋଠା ନିର୍ମାଣ କରାଯାଇଛି ବା ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଛି, ତା ଭିତରୁ 194 କୋଠା ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୋଠାଗୁଡ଼ିକ ଭଙ୍ଗା ହେଲା ନାହିଁ। ନିହାତି ଭାବରେ ଯେତେବେଳେ ଦିଲ୍ଲୀର ଟ୍ୱିନ୍ ଟାୱାର ଭଙ୍ଗା ହେଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଯେ ଓଡ଼ିଶା ବା ବିଶେଷ କରି ରାଜଧାନୀରେ ଯେଉଁ ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି ତାକୁ ଭଙ୍ଗାଯିବ ନା କ'ଣ କରାଯିବ, ଯଦି ଭଙ୍ଗାଯିବ ତାହେଲେ କାହିଁକି ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି, ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଅଛି, ରାଜଧାନୀ ବାସୀଙ୍କ ମନରେ ଅଛି। କାରଣ ଏଇ ଯେଉଁ 194 ଆପାର୍ଟମେଣ୍ଟ ବେଆଇନ ଭାବେ ନିର୍ମାଣ କରାଯାଇଛି, ଏଠି କୌଣସି ନିୟମକୁ ମଧ୍ୟ ପାଳନ କରାଯାଏ ନାହିଁ, ବିଶେଷ କରି କେମିତି ତା'ର ରହିବ ଆପାର୍ଟମେଣ୍ଟର ଉଚ୍ଚତା କ'ଣ ରହିବ, ଏବଂ ଆପାର୍ଟମେଣ୍ଟର ଯେଉଁ ସ୍କୋୟାର ଫୁଟ୍ ବା ତା'ର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ରହିଛି ସେଗୁଡ଼ିକୁ କିଭଳି ଅନୁପାଳନ କରାଯିବ, ଆପାର୍ଟମେଣ୍ଟର ତଳେ ପାର୍କିଂ ପାଇଁ ସ୍ପେସ୍ କିଭଳି ରଖାଯିବ, ଆପାର୍ଟମେଣ୍ଟ ସାଇଟ୍ରେ ଯେଉଁ ଯେଉଁ କାର୍ଯ୍ୟ କରିବା ରହିଛି ସେସବୁ କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯିବ, ଏଇଭଳି ପାଖାପାଖି 194 ଆପାର୍ଟମେଣ୍ଟ କୌଣସି ନିୟମକୁ ଅନୁପାଳନ କରିନାହାନ୍ତି। ଏକଥା ଖୋଦ୍ ତତ୍କାଳୀନ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଯିଏ ଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ସେ କଥା ବିଧାନସଭା କହିଥିଲେ, ଏବଂ କହିଥିଲେ 194 ଆପାର୍ଟମେଣ୍ଟ ଭଙ୍ଗାଯିବା ପାଇଁ ଏହା ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ପାଖାପାଖି ବର୍ଷେ ବିତିଲାଣି ଏହା ଭିତରେ ସେ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଅନୁପାଳନ ହେଲା ନାହିଁ। ଯେତେବେଳେ ଦିଲ୍ଲୀର ଟ୍ୱିନ୍ ଟାୱାର ଭଙ୍ଗାଗଲା, ତା ପରବର୍ତ୍ତୀ ସମୟରେ ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସୃଷ୍ଟି ହେଉଛି, ସରକାର ଗୋଟିଏ କଥା କହୁଛନ୍ତି ଆଉ ଗୋଟିଏ କାମ କରୁଛନ୍ତି। ଏବଂ ଅନ୍ୟପଟେ ଆଜି ଯାହା ବିଡ଼ିଏ ପକ୍ଷରୁ ପ୍ରତିକ୍ରିୟା ମିଳୁଛି ଯେ ବିଡ଼ିଏ ତା'ର ସମସ୍ତ କାର୍ଯ୍ୟ ଶେଷ କରିଦେଇଛି, ଏବଂ ଯେଉଁ ବେଆଇନ ନିର୍ମାଣ କରାଯାଇଥିଲା ଏହା ବିଡ଼ିଏର ଅନୁମୋଦିତ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସମସ୍ତ ଆଇନ ପ୍ରକ୍ରିୟା ବିଏମ୍ସିକୁ ହସ୍ତାନ୍ତର ହୋଇଗଲା, ପାଖାପାଖି 3 ବର୍ଷ ତଳେ ଏହି ଆଇନ ପ୍ରକ୍ରିୟା ବିଏମ୍ସିକୁ ହସ୍ତାନ୍ତର ହୋଇଯାଇଛି, ତ ସେ ଦୃଷ୍ଟିକୋଣରୁ ବିଡ଼ିଏ ତା'ର ଯେଉଁ ଆଇନର ପରିଧି ବାହାରେ ଯେଉଁମାନେ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି ସେମାନଙ୍କର ଲିଷ୍ଟ ଗୋଟିଏ କରିକି ବିଏମ୍ସିକୁ ଦେଇଦେଇଛି, କିନ୍ତୁ ବିଏମ୍ସି ଏପର୍ଯ୍ୟନ୍ତ ଚୁପ୍ ବସିଛି ବୋଲି ବିଡ଼ିଏର କହିବା କଥା। ବିଡ଼ିଏ ଦୋଷ ଠେଲୁଟି ବିଏମ୍ସି ଉପରକୁ, ବିଏମ୍ସି ସେପଟେ ହାତ ବାନ୍ଧି ବସିଛି, ଅନ୍ୟପଟେ ବିଡ଼ିଏର ଯେଉଁ ଅଞ୍ଚଳ ରହିଛି ବିଏମ୍ସି ବାହାରେ ଯେଉଁଠି ବିଡ଼ିଏର ଅଞ୍ଚଳ ରହିଛି ସେଠି ମଧ୍ୟ ଅନେକ ବେଆଇନ ଆପାର୍ଟମେଣ୍ଟ ଅଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଉଭୟଙ୍କୁ ଦୋଷ ଠେଲି କିଭଳି ଭାବରେ ଯେଉଁ ବିଲ୍ଡର ସଂସ୍ଥାମାନେ ତାଙ୍କୁ
ଭାବରେ ଦିବ୍ୟଜ୍ୟୋତି, ଯେମିତି ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଏହାର ଭିତରେ ପ୍ରଶ୍ନ ଉଠୁଛି ଯେ ବିଏମ୍ସି ଏବଂ ବିଡିଏ ନିଜ ନିଜ ଭିତରେ ଦୋଷ ଠେଲାଠେଲି ଭିତରେ ଯେ ଏଇ ଯେଉଁ ବେଆଇନ କୋଠା ଗୁଡ଼ିକ ରହିଛି କେବେ ଭାଙ୍ଗିବ, ଆପଣ ଘଟଣାର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ।